ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏକ ସୁନ୍ଦର ରଚନା ବିଷୟରେ ଜାଣିବା, ଯାହାକି ତୁମର ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ନିହାତି ଆବଶ୍ୟକ। ବିଷୟର ନାଁ ହେଉଛି ଡେଇଁବା ଆଗରୁ ଚାହଁ। ଏହା ଏକ ଓଡ଼ିଆ ରୂଢ଼ି, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବ୍ୟବହାର କରିବା ନିହାତି ଜରୁରୀ। ଦେଖ, ସୃଷ୍ଟିର ପ୍ରାରମ୍ଭରେ ମଣିଷ ଜୀବନରେ ବହୁତ ପ୍ରତୀକ୍ଷିତ ସଂଘର୍ଷ ମାଡ଼ି ଆସି ତାକୁ ହରଡ଼ଘଣାରେ ପକାଇଥାଏ। ସେହି ଅପ୍ରତିଦ୍ୱନ୍ଦ୍ୱ କ୍ଷଣରେ କ'ଣ କରିବ, ଭୁଲ ଠିକ୍ର ପରିମାପ ତାକୁ ବ୍ୟସ୍ତ ବିବ୍ରତ କରି ପକାଏ। ଭୀତିପ୍ରସ୍ତର ପରିବେଶକୁ ଖୁବ୍ ସୁନ୍ଦର ଭାବରେ ନିଜ ଆୟତ୍ତରେ ଜଟିଳରୁ ସୂକ୍ଷ୍ମତର କରିବା ପାଇଁ ମଣିଷକୁ ଅନେକ ବିଚାର କରିବାକୁ ପଡ଼ିଥାଏ। ତା'ର ଚିନ୍ତନ ବୌଦ୍ଧିକ ଶକ୍ତିର ଉପଯୋଗରେ ମାନବତାର ଜୀବନଶୈଳୀକୁ ପରିବର୍ତ୍ତନର ରୂପ ଦେଇପାରିବ। ଈଶ୍ୱର ଦତ୍ତ ସୁବୁଦ୍ଧିକୁ ପ୍ରୟୋଗ କରି ସେ ନିଜର ପରିବର୍ତ୍ତନ କରିପାରିବ। ବିଚାରଯୋଗ୍ୟ, ଗ୍ରହଣୀୟ ଏବଂ ନିର୍ଦ୍ୱନ୍ଦ୍ୱଶୀଳ ଶାଳୀନତାପୂର୍ଣ୍ଣ ଏକ ସ୍ୱାଧୀନ ପରିବେଶ। ଏ ସମ୍ବନ୍ଧରେ ଓଡ଼ିଆ ମାଟିର ରୂଢ଼ି ଡେଇଁବା ଆଗରୁ ଚାହଁକୁ ନେଇ ଏକ କ୍ଷୁଦ୍ର ଗଳ୍ପ ନିମ୍ନରେ ପ୍ରଦାୟିତ। ସୁରେନ୍ଦ୍ରନାଥ ବାବୁ ସରକାରୀ ସ୍ତରରେ ଜଣେ ତଳିଆ କର୍ମଚାରୀ। ଗୋଟିଏ ପୁଅ ରାଜେନ୍ଦ୍ର। ସ୍ତ୍ରୀ ଓ ବୁଢ଼ୀ ମା'କୁ ନେଇ ସଂସାର ତାଙ୍କର। ଘରେ ପଇସାର ଅଭାବ ଦେଖାଦେଲେ ମଧ୍ୟ ସୁରେନ୍ଦ୍ରବାବୁ ଭାରି ଖୁସି ମିଜାଜର ଲୋକ। ପାଠ ପ୍ରତି ତାଙ୍କର ଭାରି ଆଦର। ତାଙ୍କର ଗୋଟିଏ ସ୍ୱପ୍ନ, ପୁଅ ରାଜେନ୍ଦ୍ରର ନାଁ ଯେପରି ରଖିଛନ୍ତି, ସେ ସେପରି ନାଁର ପରିଚୟକୁ ଦୁନିଆ ଆଗରେ ପ୍ରମାଣିତ କରୁ। ରାଜେନ୍ଦ୍ର ମଧ୍ୟ ବାପାଙ୍କର ସ୍ୱପ୍ନକୁ ସଜାଇବାରେ ଫୁଲଗୁଡ଼ିକୁ ସୁନ୍ଦର ଭାବରେ ଗୁନ୍ଥିବାରେ ଲାଗିଥାଏ। ବାପା ଅଫିସରୁ ଆସି ପୁଅର ପାଠପଢ଼ାରେ ନିଜର ସବୁତକ ସମୟ ଦିଅନ୍ତି ଓ ବଗିଚା କାମ କିଛି କରନ୍ତି। ସୁରେନ୍ଦ୍ରବାବୁ କର୍ମରେ ବିଶ୍ୱାସ କରନ୍ତି। ଏମିତି ଦୁଃଖ ସୁଖର ନାଁ ଜୀବନର ଅଙ୍କା ବଙ୍କା ନଈରେ ଭାସି ଚାଲିଥାଏ। ସମୟ ଆସିଯାଇଛି। ରାଜେନ୍ଦ୍ରର ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିବ। ରାଜେନ୍ଦ୍ର ଯେତିକି ଚିନ୍ତିତ ନୁହେଁ, ସୁରେନ୍ଦ୍ରବାବୁ ଆମର ଆହୁରି ବିବ୍ରତ ମସ୍ତିଷ୍କଯୁକ୍ତ ହୋଇପଡ଼ିଛନ୍ତି। ପରିଶେଷରେ ରାଜେନ୍ଦ୍ର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ଏବଂ 95% ନମ୍ବର ବି ରଖିଲା। ମା ଶାନ୍ତିଦେବୀ ଶିବଙ୍କ ଚରଣରେ କ୍ଷୀର ଲାଗିଗଲେ। ବାପାଙ୍କ ମୁଣ୍ଡରେ କିନ୍ତୁ ବଜ୍ର ପଡ଼ିଲା ଯେ ପୁଅ କ'ଣ ପଢ଼ିବ, କ'ଣ ପଢ଼ିଲେ ପୁଅ ମୋର ସଫଳତାର ଶୀର୍ଷରେ ପହଞ୍ଚିବ। ତେଣୁ ସାରା ରାତି ଭାବୁଛନ୍ତି ପୁଅକୁ କଳା, ବିଜ୍ଞାନ, ବାଣିଜ୍ୟ ନା ଇଞ୍ଜିନିୟରିଂ ପଢ଼େଇବି, ନା ଡାକ୍ତରୀ ପାଇଁ କୋଚିଂ ଦେବି। ଡାକ୍ତରୀ ପାଇଁ ପଇସା ମୁଁ ଯୋଗାଡ଼ କରିପାରିବି ତ? ଏମିତି ଅନେକ ବିତ୍ତଶାଳୀ ଆଲୁରୁ ବାଲୁରୁ ଗୁଡ଼ାଏ ପ୍ରଶ୍ନ ତାଙ୍କ ମାନସପଟରେ ଉଙ୍କି ମାରୁଥାଏ। ଢେଉ ଆସି ଚାଲି ଯାଉଥାଏ, ହେଲେ ସମାଧାନର ସ୍ୱର ପାଇବା ବହୁ କଷ୍ଟକର ହୋଇପଡ଼ୁଥିଲା। ଅଫିସର ବଡ଼ ସାର୍ମାନଙ୍କର ମଧ୍ୟ ସେ ପରାମର୍ଶ ଲୋଡ଼ିଲା। ସାର୍ମାନେ ବିଭିନ୍ନ ରାସ୍ତାରେ ଯିବା ପାଇଁ କହିଲେ, ଅର୍ଥାତ୍ ନାନା ମୁନିଙ୍କର ନାନା ମତ। କିନ୍ତୁ ସୁରେନ୍ଦ୍ରବାବୁଙ୍କ ମନକୁ ପାଉନଥାଏ। କ'ଣ କରିବେ? ଦିନଗୁଡ଼ାକ ଭାରି ପଡ଼ୁଥାଏ। ଏଣେ ପାଖରେ ସମୟ ବହୁତ କମ୍, କାରଣ କଲେଜମାନଙ୍କରେ ଫର୍ମ ବିକ୍ରି ହେଲାଣି। ପୁଅ ରାଜେନ୍ଦ୍ର କ'ଣ ପଢ଼ିବ ଏ ପର୍ଯ୍ୟନ୍ତ ସ୍ଥିର ହୋଇପାରିଲେ ନାହିଁ। କଥାରେ ଅଛି, ଯେତେବେଳେ ଜୀବ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଏ, ଭଗବାନଙ୍କ ଦ୍ୱାର ସର୍ବଦା ଉନ୍ମୁକ୍ତ ଥାଏ। ତେଣୁ ସେ ଯାଇ ଜଗନ୍ନାଥଙ୍କ ନିକଟରେ ମନର କଥା କହିଲେ। ଜଗତକର୍ତ୍ତାଙ୍କ ଆଖିରେ ଆଖି ମିଶାଇଲେ। ପୁଅ ରାଜେନ୍ଦ୍ର ସେଇ ମନ୍ଦିର ଦେଇ ଯାଉଥିଲା। ବାପାଙ୍କର କଥାକୁ ଶୁଣିଲା। ସେଇଠୁ ସେ ବାପାଙ୍କୁ ଆସି କହିଲା, ବାପା, ମୁଁ କଳା ପଢ଼ିବାକୁ ଚାହୁଁଛି। ତୁମର ସ୍ୱପ୍ନ କାଳେ କିଛି ଅଲଗା ଥିବ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହୁନଥିଲି। କିନ୍ତୁ ମୁଁ କଳାର ବିଷୟଗୁଡ଼ିକୁ ଭଲ ପାଏ। 95% ନମ୍ବର ରଖିଲି ବୋଲି ମୁଁ କେବଳ ଗୋଟିଏ ଡାକ୍ତର ହେବି ତା ନୁହେଁ। ଛୋଟବେଳୁ ମୋ ମନରେ କଲେକ୍ଟର ହେବା ପାଇଁ ଭାରି ଇଚ୍ଛା। ମୁଁ ଚାହୁଁଛି ଏଇ ଚାକିରି ମାଧ୍ୟମରେ ଜିଲ୍ଲାର ସେବା ସହ ସମାଜର ସେବା କରିବା ପାଇଁ। ସେବାରେ ଆନନ୍ଦ ଥାଏ। ମୁଁ ମୋ ମା ପାଖରୁ ଶୁଣିଛି। କଳା ପଢ଼ିବାରେ ନମ୍ବରକୁ ନେଇ ଓ ମୋର ସାଙ୍ଗମାନଙ୍କର ପ୍ରତିକ୍ରିୟାକୁ ନେଇ
ମୁଁ ବିବ୍ରତ ନୁହେଁ। ମୁଁ କେବଳ ଆପଣଙ୍କର ମତାମତକୁ ଅପେକ୍ଷା କରିଥିଲି। ଯେତେବେଳେ ଅନୁଭବ କଲି ଆପଣ ଏତେ ଦ୍ୱିଧା ମଧ୍ୟରେ ଅଛନ୍ତି, କର୍ମଯୋଗୀ ମଣିଷ ଆଜି ଭକ୍ତିର ସାହାଯ୍ୟ ଲୋଡ଼ୁଛନ୍ତି। ବାଧ୍ୟ ହୋଇ ମୋତେ ମୋ ମନର ବିଚାରକୁ ପ୍ରକାଶ କରିବାକୁ ପଡ଼ିଲା। ବାପ ପୁଅର ଏପରି ସୁନ୍ଦର କୋମଳ ବିଚାରରେ ଅତ୍ୟନ୍ତ ଖୁସିର ମୂର୍ଚ୍ଛନାରେ ପୁଅକୁ କୂଳରେ ଜାବୁଡ଼ି ନେଇଛନ୍ତି ଓ କାଳିଆ ଠାକୁରଙ୍କୁ ଖାଲି ଚାହିଁଛନ୍ତି। ସେ ଏତିକି ଠାକୁରଙ୍କୁ ବୁଲୁଛନ୍ତି। ଗରିବ କୁଡ଼ିଆରେ ଏପରି ପୁଅଟିଏ ମୋତେ ଦେଇଛନ୍ତି। ଗର୍ବରେ ମୋ ଛାତି ଫୁଲି ଉଠୁଛି। ତୋ କୃପା ଏମିତି ସମସ୍ତଙ୍କ ଉପରେ ରହୁ। ଶେଷରେ କଠିନ ଅଧ୍ୟବସାୟ କରି ରାଜେନ୍ଦ୍ର ଅଫିସରଟିଏ ହେଲା। ତାର ବାପାଙ୍କ ସ୍ୱପ୍ନକୁ ପୂର୍ଣ୍ଣତାର ରୂପ ଦେଲା। ସତ ବିଚାର ଶୂନ୍ୟ ମଣିଷ କଠିନ ପଥରେ ଯାଉ ଯାଉ ସର୍ବଦା ଝୁଣ୍ଟିଥାଏ। ତେଣୁ କୌଣସି କାର୍ଯ୍ୟର ଆରମ୍ଭରେ ବହୁବାର ତା ଉପରେ ବିଚାର କରିବା, ଚିନ୍ତା କରିବା, ବଡ଼ ସାନମାନଙ୍କର ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ ଅଟେ। ମନରେ ଗର୍ବ ପୋଷଣ କରି ନିଜକୁ ଅତି ବିଜ୍ଞ ମନେକରି ଭୁଲ କାମଟିଏ କରିବା ଅତ୍ୟନ୍ତ ଅବାଞ୍ଛିତ ଅଟେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।